ଆରେ ସାଙ୍ଗ କେମିତି ଅଛୁ? ଭଲ ଅଛି। ଭଲ। ଆଉ ତୁ ତ ମୋ ଭଲ ସାଙ୍ଗ, ଏତେ ଦିନ ପରେ ଦେଖା ତୋ କଣ ହାଲଚାଲ କହ? ହଁ ଠିକ ରେ ତୁ କଣ ଆଉ ଏତେ ଦିନ ପରେ ଦେଖା ଦର୍ଶନ କୁଆଡେ ପଳେଇଥିଲୁ ନା? ସେମିତି ଚାଲିଛି, ମାଙ୍କ ଦେହ ଟିକେ ଖରାପ, ସବୁ ଯାହା ଠାକୁରଙ୍କ ଦୟାରେ ହବ ଆଉ। ହ୍ୟାଲୋ। ହଁ ରୁଦ୍ର କହୁଛି। କେମିତି ସାଙ୍ଗ ମୁଁ ଆସୁଛି ରେ। କଣ ହେଲା କି ରେ? ସାର୍ ଆପଣ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସାର୍? ହଁ ମୁଁ ଅଫ୍ ଡ୍ୟୁଟି ହେଇଯାଇଛି, ବର୍ତ୍ତମାନ ପାଇଁ ମୁଁ ଅଛି ହସ୍ପିଟାଲ ସାମ୍ନା ଦୋକାନରେ ଅଛି, ଦୋକାନ ପାଖରେ ଆସ। ତ ମୁଁ ଏବେ ଯାଇ ପହଞ୍ଚିଛି। ହଁ ତମେ ଧଇଁ ସାର୍ ମୋ ମାଙ୍କର କଣ ହେଇଛି ସାର୍? ସେ ଯାହା ବି ହେଇକି ମୋ ମାଆକୁ ବଞ୍ଚି ଦିଅନ୍ତୁ ସାର୍। ଶୁଣ ତମେ ସକାଳୁ ବାହାରକୁ ଆସିଥିଲା, ତମ ମା ଅଚେତ ହେଇଯାଇଥିଲେ, ତ ତାଙ୍କର ଏଠିକି ଆଣିଲା ପରେ ଜଣାପଡୁଛି ଯେ ବ୍ରେନରେ ଟ୍ୟୁମର ହେଇଛି, ତ ଅର୍ଜେଣ୍ଟ ଅପରେସନ ପାଇଁ ତାଙ୍କର 5 ଲକ୍ଷ ଟଙ୍କା ଦରକାର। ସାର୍ ଯାହା କରିକି ମୋ ମାଆକୁ ବଞ୍ଚି ଦିଅନ୍ତୁ, ମୁଁ ଆଣିକି ଆପଣଙ୍କୁ କୋଉଠି ନା କୋଉଠି ଆରେଞ୍ଜ କରିକି ଆପଣଙ୍କୁ ଦେବି। ଆପଣ ପଇସା ନେଇକି ଯଦି ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କ ମା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅନ୍ତୁ। ପଇସା ଆପଣ କିନ୍ତୁ ଫାଷ୍ଟ ଡିପୋଜିଟ୍ କରିଦିଅନ୍ତୁ। ମୁଁ ଆସୁଛି ସାର୍, ମୁଁ ଆପଣଙ୍କୁ ପଇସା ଆଣିକି ଦେବି। ମୋ ମାଆକୁ ସାର୍ ଆପଣ ଜଲ୍ଦି ଜଲ୍ଦି ବଞ୍ଚେଇବେ। ଜଲ୍ଦି ଯାଇକି ଡକ୍ଟର କହିଲା 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ମୁଁ ଏବେ କୋଉଠୁ ଆଣିବି? ମୋର ତ 2 ଲକ୍ଷ ଟଙ୍କା ଅଛି। ମୁଁ ପଛରେ ମୋ ସାଙ୍ଗ ପିଲା ଯଦି କଣ କରିବେ। ଭାଇମାନେ କିଛି ପଇସା ପତ୍ର ଆରେଞ୍ଜ ହବ? ମୋ ମାଙ୍କ ଦେହ ବହୁତ ଜୋରରେ ସିରିୟସ୍ ଅଛି, ମୋ ଘରେ 2 ଲକ୍ଷ ଟଙ୍କା ଅଛି, ଆଉ 3 ଲକ୍ଷ ଟଙ୍କା ଦରକାର। ହଁ ଭାଇ କିଛି ତ ସାହାଯ୍ୟ କର। ନା ଭାଇ ପଇସା ତ କିଛି ନାହିଁ, ତମେ ଯାଅ ଭାଇ, ତମେ ଯାଅ ଭାଇ, ପଇସା ନେଇ ଯାଅ। ନାଇଁ ତୋ ଗାଟା ଟିକେ ମତେ, ମୋ ମାଙ୍କ ଦେହ ବହୁତ ସିରିୟସ୍ ଅଛି, ମୁଁ ଠିକ ଟାଇମ୍ ପଇସା ଡିପୋଜିଟ୍ ନ କଲେ ମୋ ମାଙ୍କ ଦେହ ଆଉ ଟ୍ରିଟମେଣ୍ଟ କରିବିନି ମୋ ମାଙ୍କର। ଗାଡି ମୁଁ ଦେଖିଦେବି ଯେ ମୋ ଗାଟା ଟିକେ ଯାହା କହିଲେ ବୁଝା ପଡୁନି ଯେ କାହାକୁ ମାଗିକି ମତେ ପଇସା ଦେଲେନି ଯେ, ଏବେ କଣ କରିବି? ଆଉ ଗୋଟେ ସାଙ୍ଗକୁ ଫୋନ କଲି। ହ୍ୟାଲୋ ସୂର୍ଯ୍ୟ, ମତେ ପଇସା ଦରକାର ଥିଲା ରେ, ଅର୍ଜେଣ୍ଟ। ମାଙ୍କ ଦେହ ବହୁତ ସିରିୟସ୍, ତୋର କିଛି ପଇସା ଆରେଞ୍ଜ ହବ? ନା ନା ମୋ ପାଇଁ ପଇସା ହବ ନାହିଁ ରେ, ଆଉ କୋଉଠି ଦେଖ। ସାଙ୍ଗ ମୋ ମାଙ୍କ ଦେହ ବହୁତ ଖରାପ, ମତେ ଅର୍ଜେଣ୍ଟ 3 ଲକ୍ଷ ଟଙ୍କା ଦରକାର ଅଛି। ମତେ 3 ଲକ୍ଷ ଟଙ୍କା ଦେଇପାରିବି? ଭାଇ ମୋ ପାଖରେ 3 ଲକ୍ଷ ହବନି, ମୋ ଆକାଉଣ୍ଟ 2.5 ଲକ୍ଷ ପଡୁଛି। ଆଉ ତୁ ମତେ ସେତିକି ଟ୍ରାନ୍ସଫର କର। ସେତିକି ଟ୍ରାନ୍ସଫର କରିଦଉଛି, ତୁ ଯା ମାଙ୍କ ପାଖକୁ ଯାଉ। ତୁ ଗାଡି ଟିକେ ମତେ। ହଁ ମୁଁ ଗାଡି ନେଇକି ଯାଉ। ସବୁଟା ସାଙ୍ଗ ଖରାପ ନଥାନ୍ତି, କିଛିଟା ଭଲ ସାଙ୍ଗ ବି ଥାନ୍ତି। ଯାହା ହଉ ଆଜି ଏ ସାଙ୍ଗଟା ଯୋଗୁରୁ ମୋ ମାଆର ଜୀବନଟା ବଞ୍ଚାଇ ପାରୁଛି। ତୋତେ ବହୁତ ବହୁତ ଧନ୍ୟବାଦ ରେ ସାଙ୍ଗ। ଆଉ ମୁଁ ବି ବହୁତ ଧନ୍ୟ କି ତୋ ଭଳିଆ ସାଙ୍ଗଟେ ମୋ ଜୀବନରେ ପାଇଛି ବୋଲି। ସାର୍ ମୋ ମାଙ୍କ ଦେହ ଏବେ କେମିତି ହେଲା ସାର୍? କଣ ଠିକ ସମୟରେ ପଇସା ଡିପୋଜିଟ୍ କରିଦେଇଥିଲା, ତ ମା ପେସେଣ୍ଟଟା ସକ୍ସେସଫୁଲ ହେଇଛି। ସାର୍ ଧନ୍ୟବାଦ ସାର୍। 2 ରୁ 3 ଦିନ ଭିତରେ ତମେ ବିଶ୍ୱାସରେ ତମ ଘର ନେଇପାରିବ। ଧନ୍ୟବାଦ ସାର୍, ଧନ୍ୟବାଦ। ସମୟ ସବୁ ଶିଖାଇ ଦିଏ, କିଏ କେତେ ନିଜର ଆଉ କିଏ କେତେ ପର। ନିଜର ଲୋକ ହିଁ ଦରକାର ସମୟରେ ବେଶୀ ଧୋକା ଦେଇଥାନ୍ତି। ଆଖିରୁ ଲୁହ ଝରିଲେ ସାଙ୍ଗ ପୋଛି ଦିଏ, କିନ୍ତୁ ଯେତେବେଳେ ହୃଦୟରୁ ଲୁହ ଝରେ ସେତେବେଳେ ସାଙ୍ଗ ହିଁ ସେ ଲୁହର କାରଣ ସାଜେ। ଜୀବନରେ ଆଜି ଗୋଟେ ଜିନିଷ ଶିଖିବାକୁ ମିଳିଲା କି ଯେପର୍ଯ୍ୟନ୍ତ ନିଜ ପାଖରେ କିଛି ଗାଡ଼ି ନାହିଁ କି ନିଜର ପଇସା ଇନକମ୍ କରିବାର ଶକ୍ତି ନାହିଁ, ତ ସେପର୍ଯ୍ୟନ୍ତ ସାଙ୍ଗମାନେ କିଛି ବି ସାଥ ଦେଇପାରିବେନି।